ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଦିଲ୍ଲୀ ଭଳିଆ ଭାରତ ବର୍ଷର ରାଜଧାନୀରେ ଆଜି ଯେଉଁ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ତରଫରୁ ଯେଉଁ ଆୟୋଜିତ ଏ ଯେଉଁ ଉତ୍ସବ, ଆମେ ସମସ୍ତେ ଜାଣିଥିବା କରୋନା କାରଣରୁ 2020-21 ମସିହାରେ ବହୁତ ଜିନିଷ ଆମେ କରିପାରିଲେଣି। ସେ ବାହାଘର ବ୍ରତଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯା ହଉ ଏବେ ସେଇ ଯେଉଁ ରହିଯାଇଥିବା ଉତ୍ସବ କାର୍ଯ୍ୟକ୍ରମକୁ ଆଜି ଯେଉଁପରି ଭାବରେ ଏଠି ଆୟୋଜନ କରାଯାଇଛି, ସର୍ବପ୍ରଥମେ ତ ମୁଁ ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ତାଠୁ ଆହୁରି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ଏହି ପ୍ରକାର ଗୋଟେ ଭବ୍ୟ କାର୍ଯ୍ୟକ୍ରମରେ ମୋତେ ଆମନ୍ତ୍ରଣ କରିକିରି ଏଠି ପରିଚୟ ସୃଷ୍ଟି କରିବାର ଏବଂ କିଛି ଦ୍ୱିପଦ କହିବାର ଯେଉଁ ସୁଯୋଗ ଦେଇଥିବାର, ଦେଖନ୍ତୁ ଏ ସ୍ୱାଭାବିକ ରୂପ ସେ ଯେତେବେଳେ ଆମେ ବହୁ ଦୂରରେ ଆମର ନିଜର ଜିଲ୍ଲା କୁହନ୍ତୁ, ରାଜ୍ୟ କୁହନ୍ତୁ, ବାହାରେ ଯେତେବେଳେ ଆମେ ରହୁଛୁ, ଆମେ ନିଜର ଆତ୍ମୀୟତା ସୃଷ୍ଟି କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ କମ୍ସେ କମ୍ ବର୍ଷରେ ଏକାଠି ହେବା ଦରକାର। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ରାଜ୍ୟର ଯେତେ ପ୍ରକାର କଥା କୁହାଯାଇପାରେ, ଯେଉଁ କଥା ମୁଁ କହୁଥିଲି ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଅଛି। ଆପଣ ସେ ପର୍ଯ୍ୟଟନର କଥା କୁହନ୍ତୁ, ଭାରତ ସ୍ୱାଧୀନରେ ଯେଉଁମାନେ ବଳିଦାନ ଦେଇଥିଲେ ତାଙ୍କରି କଥା କୁହାଯାଇପାରେ। ସର୍ବୋପରି ଯଦି ଆମେ କହିବେ ଐତିହାସିକ ଭୌଗୋଳିକ ସବୁ ପ୍ରକାର କଥାକୁ ଆଜିର ଦିନରେ ଆମେ ଯେଉଁମାନେ ଆସିଥିବେ, ବିଶେଷ କରି ଯଦି ମୁଁ କହିବି ଆମର ଆଗାମୀ ପିଢ଼ି ଯେଉଁ ଛୋଟ ଛୋଟ ପିଲାମାନେ, ତାଙ୍କୁ ଏ ବିଷୟରେ ଗୋଟେ ବାର୍ତ୍ତା ଦେବାର ଆବଶ୍ୟକତା ଅଛି। ଆଜି ଯେଉଁପରି ଭାବରେ ଯଦି ଆମେ ଆଲୋଚନା କରିବା ଦିଲ୍ଲୀ ଦରବାରରେ, ଆଜି ବିଭିନ୍ନ କ୍ଷେତ୍ରରେ ଓଡ଼ିଆମାନଙ୍କର ଯେଉଁ ଯୋଗଦାନ ଅଛି, ଯେଉଁପରି ଭାବରେ ବଡ଼ ବଡ଼ ଜାଗାରେ ଅଛନ୍ତି, ବଡ଼ ବଡ଼ ଆସନରେ ଅଛନ୍ତି, ଏସବୁ ବିଷୟକୁ ମଧ୍ୟ ଆମେ ଗୋଟେ ବାର୍ତ୍ତା ଦେବା ଦରକାର ଏ ଦେଶକୁ। ଏବଂ ଆପଣମାନଙ୍କର ଜରିଆରେ ଯେଉଁ ଶୁଣିପାରୁଥିବେ, ଦେଖିପାରୁଥିବେ ଆମର ଓଡ଼ିଶାବାସୀଙ୍କୁ, ଏ ବିଷୟଟା ମଧ୍ୟ ନିହାତି ଯିବା ଦରକାର। ଆଉ ୟାଦ୍ୱାରା ଆମେ ଏଠି ଗୋଟେ ଏକତ୍ରିତ ହୋଇକରି ଯେଉଁ ଆମ ମନ ଭିତରେ ଯେଉଁ ଆସୁଥିବ ଯେଉଁ ଦୁର୍ବଳତାଟା, ଇଏ ଆମକୁ ଗୋଟେ ପ୍ରକାର ଉର୍ଜା ଦେବ, ଇଏ ହେଉଛି ସବୁଠୁ ବଡ଼ କଥା।